ବାରିପଦାରେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଛାତ୍ରଛାତ୍ରୀମାନଙ୍କୁ ଦେଲେ ଆତ୍ମନିର୍ଭରଶୀଳ ହେବାର ମନ୍ତ୍ର। ବାରିପଦାରେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବିକାଶମୂଳକ କାର୍ଯ୍ୟରେ ସମୀକ୍ଷା କରିବା ପାଇଁ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଥିବାବେଳେ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ପଡ଼ିଆରେ ଆୟୋଜିତ ନୂଆଓ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଉଦ୍ଭାବନ ଦେଇଛନ୍ତି 5T ଅଧ୍ୟକ୍ଷ। ପ୍ରତିବର୍ଷ ନୂଆ ଓ କାର୍ଯ୍ୟକ୍ରମ କରିବାକୁ ଏହାସହ ଛାତ୍ରଛାତ୍ରୀମାନଙ୍କୁ ଆତ୍ମନିର୍ଭରଶୀଳ ହେବାର ମନ୍ତ୍ର ଦେଇଛନ୍ତି। ପାଠପଢ଼ା ସଙ୍ଗେ ସଙ୍ଗେ କୋ-କରିକୁଲାର ଆକ୍ଟିଭିଟି ରହିବା ଦରକାର। ଆତ୍ମବିଶ୍ୱାସ ରଖିଲେ ଜୀବନରେ ବହୁତ ଆଗକୁ ଯିବ। ହାଇସ୍କୁଲ ପରେ ଏବେ ସବୁ ସ୍କୁଲରେ 5T କରାଯାଉଛି। ସୁସ୍ଥ ରହିବା ପାଇଁ ଯୋଗ, ବ୍ୟାୟାମ ଓ ସାଇକେଲିଂ କରିବାକୁ ପରାମର୍ଶ ଦେଇଛନ୍ତି। ଫିଜିକାଲ ଫିଟନେସ୍ ରହିଲେ କଠିନ ପରିଶ୍ରମ କରିପାରିବେ। ସୁସ୍ଥ ମସ୍ତିଷ୍କ ପାଇଁ 10ରୁ 15 ମିନିଟ୍ ମେଡିଟେସନ କରିବାକୁ ପରାମର୍ଶ ଦେଇଛନ୍ତି। ଜୀବନରେ ଆତ୍ମବିଶ୍ୱାସ ବଢ଼ାଇବାକୁ ବନ୍ଧୁ ବାଛିବାକୁ ପରାମର୍ଶ ଦେଇଛନ୍ତି। ପିତା, ମାତା, ଗୁରୁଙ୍କୁ ସମ୍ମାନ ଦେବାକୁ ପରାମର୍ଶ ଦେଇଛନ୍ତି 5T ଅଧ୍ୟକ୍ଷ। ଏହାପରେ ସେ ବାରିପଦାର ଛଉ ପଡ଼ିଆଠାରେ ପହଞ୍ଚିଥିଲେ। ଏହି ଆୟୋଜିତ ହୋଇଥିବା ସାଧାରଣ ଅଭିଯୋଗ ଶୁଣାଣିରେ ଜିଲ୍ଲାକୁ ବିଭିନ୍ନ ଅଞ୍ଚଳରେ ଆସିଥିବା ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ଆଲୋଚନା କରିବାକୁ ଅଂଶଗ୍ରହଣ କରିବେ। ସେଥିପାଇଁ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଜନସାଧାରଣଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥିଲା।